ଫ୍ରେଣ୍ଡସ୍, ପାଦ ତଳ ଧୂଳିରେ ଆପଣ କିଭଳି ବଶୀକରଣ କ୍ରିୟା କରିପାରିବେ ତାହା ପୁଣି ବିନା ମନ୍ତ୍ରରେ ଏହା ହେଉଛି ଏହି ଭିଡ଼ିଓର ବିଷୟବସ୍ତୁ। ତେଣୁକରି ଆପଣମାନେ ଏ ବଶୀକରଣ କ୍ରିୟାଟିକୁ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏବଂ ଯଦି ଚ୍ୟାନେଲକୁ ଆଜି ନୂଆ ଆସି ଏ ଭିଡ଼ିଓ ଦେଖୁଛନ୍ତି, ଅନୁରୋଧ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ କିଭଳି ପାଦ ତଳ ଧୂଳି ସହାୟତାରେ ଆମେ ଏହି ସୂକ୍ଷ୍ମ ବଶୀକରଣ କ୍ରିୟାଟିକୁ କରିପାରିବା, ତାହା ପୁଣି ବିନା ମନ୍ତ୍ର ବିନା ଯନ୍ତ୍ରରେ ଅତ୍ୟନ୍ତ ସହଜ ଢଙ୍ଗରେ। ସେଥିପାଇଁ ଆପଣଙ୍କୁ ଶନିବାର ଦିନ ସକାଳେ ସେ ଯେଉଁଠି ଠିଆ ହୋଇଥିବେ, ଆପଣ ତାଙ୍କରି ବାମ ପାଦ ତଳର କିଛି ମାଟି ହେଉ ବା ଧୂଳି ହେଉ ସଂଗ୍ରହ କରିବାକୁ ପଡ଼ିବ। ତାପରେ କ'ଣ କରିବେ, ତାକୁ ଆଣିକରି ଆପଣଙ୍କ ପାଖରେ ଅତ୍ୟନ୍ତ ଗୋପନୀୟରେ ରଖିବେ। ଯେତେବେଳେ ସଂଗ୍ରହ କରିବେ ତାହା ମଧ୍ୟ ପୁଣି ଗୋପନୀୟରେ କରିଥିବେ, ଯେମିତି କେହି ଏ କ୍ରିୟାଟିକୁ ନ ଦେଖନ୍ତି। ତେବେ ଶନିବାର ସକାଳେ ଏହି ମାଟି କିମ୍ବା ଧୂଳି ସେ ଯେଉଁ ଠିଆ ହୋଇଥିବେ ତାଙ୍କର ବାମ ପାଦ ତଳର ଏ ଯେଉଁ ମାଟି କିମ୍ବା ଧୂଳି ଆପଣ ଗୁପ୍ତରେ ସଂଗ୍ରହ କରିସାରିଲା ପରେ କ'ଣ କରିବେ ନା, ମାଟିର ହେଉ ବା କପଡ଼ାର ହେଉ ଗୋଟିଏ କଳ୍ପିତ ମୂର୍ତ୍ତି ଆପଣ ତିଆରି କରିବେ, ଏବଂ ତାହା ଭିତରେ ଆପଣ ଏ ଯେଉଁ ସଂଗ୍ରହ କରି ରଖିଛନ୍ତି ଶନିବାର ସକାଳେ ଏ ଧୂଳି ତା ଭିତରେ ରଖିଦେବେ। ତାପରେ ତାକୁ ସେ ମୂର୍ତ୍ତିଟିକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ। ସେହି ମୂର୍ତ୍ତିର ମଥାରେ ଆପଣ ଆଙ୍କରି ଯାହାଙ୍କର ପାଦ ତଳ ମାଟି କିମ୍ବା ଧୂଳି ଆଣିଛନ୍ତି ତାଙ୍କର ଅଡ଼ୁଆ କେଶ ସେ ତଳେ ମୁଣ୍ଡ ତଳେ କୁଣ୍ଡଉଥିବେ, କେଉଁଠି ବାହାରେ ପକାଇଥିବେ ତାକୁ ବି ଆପଣ ନଜରରେ ରଖିଥିବେ, ତାକୁ ବି ଆପଣ ଆଣି ଟିକେ ପାଖରେ ରଖିଥିବେ। ତେଣୁ ସେ ଅଡ଼ୁଆ କେଶକୁ ଆପଣ ଏଇ ମୂର୍ତ୍ତିର ମୁଣ୍ଡରେ ଲଗାଇଦେବେ। ଏମିତି କରିସାରିଲା ପରେ ତାକୁ ଗୋଟିଏ ସମ୍ପୂର୍ଣ୍ଣ ମୂର୍ତ୍ତିର ରୂପ ଦେବେ। ଏହାପରେ ସେ ମୂର୍ତ୍ତିଟିକୁ ନୀଳ କପଡ଼ା ଖଣ୍ଡେ ଆପଣ ପିନ୍ଧାଇଦେବେ, ଏବଂ ସେ ମୂର୍ତ୍ତିର ସମସ୍ତ ଅଙ୍ଗକୁ ଆପଣ ପ୍ରସ୍ଫୁଟିତ କରିବେ, ଯେଭଳିକି ଯାହା ଯାହା ତାଙ୍କଠି ଅଙ୍ଗ ଅଛି ଆପଣ ସେହି ସେହି ଅଙ୍ଗର ପ୍ରସ୍ଫୁଟିତ କରାଇବେ, ଏପରିକି ତାଙ୍କର ସମସ୍ତ ସେହି ପ୍ରଦେଶଗୁଡ଼ିକ ଯେମିତି ପ୍ରସ୍ଫୁଟିତ ହୁଏ ଆପଣ ସେହିଭଳି ଭାବରେ କରିବେ, ଏବଂ ମନେ ମନେ ତାଙ୍କୁ ଚିନ୍ତା କରିବେ, ଭାବନାରେ ତାଙ୍କୁ ରଖିବେ, ଏବଂ ତାଙ୍କ ସହ କାଳ୍ପନିକ ଭାବରେ ଆପଣ ସେଇଠି ମିଳାମିଶା କରିବେ, ଏବଂ ତାଙ୍କର ସେହି ଯେଉଁ ପ୍ରଦେଶ ଆପଣ ମୂର୍ତ୍ତି ଭିତରେ ଫୁଟେଇଛନ୍ତି ତାହାରି ଉପରେ ଆପଣଙ୍କର ଶରୀରର ସାରାଂଶ ସେଇଠି ଦାନ କରିବେ। ସାରାଂଶର ଅର୍ଥ ଆପଣ ଏଇଠି ବୁଝିବେ, ସମ୍ପୂର୍ଣ୍ଣ ଭାବରେ ଖୁଲମଖୁଲା ମୁଁ କହିପାରୁନି। ତେଣୁକରି ଆପଣ ଏ କ୍ରିୟାଗୁଡ଼ିକ ଆପଣ ଏ ମୂର୍ତ୍ତି ସହ କାଳ୍ପନିକ ଭାବରେ କରିବାକୁ ପଡ଼ିବ। ଏତିକ ଆପଣ କରିସାରିଲା ପରେ ସେ ମୂର୍ତ୍ତିଟିକୁ ଯାହାଙ୍କୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ଏବଂ ଯାହାର ପାଦ ତଳ ଧୂଳି ଆଣିକରି ଆପଣ ଏ କ୍ରିୟାଟିକୁ କରିଛନ୍ତି, ସେଇ ଲୋକ ଯେଉଁ ପଥରେ ଯିବା ଆସିବା କରୁଥିବ ସେଇ ପଥରେ ଆପଣ ଏଇ ମୂର୍ତ୍ତିଟିକୁ ଯାହାଙ୍କ ସାଙ୍ଗରେ ଆପଣ କାଳ୍ପନିକ କ୍ରିୟା କଲେ ମିଳାମିଶା କଲେ ସେଇ ମୂର୍ତ୍ତିଟିକୁ ତାଙ୍କରି ଯିବା ଆସିବା ପଥରେ ଆପଣ ଗାତ ଖୋଳି ପୋତିଦେବେ। ଏହାଦ୍ୱାରା ଦେଖିବେ ସେ ଜେଡ଼ ବଡ଼ ସମ୍ଭ୍ରାନ୍ତ ବଂଶର ହେଇଥାଉ ନା କାହିଁକି ସିଏ ଆପେ ଆପେ ଆସି ଆପଣଙ୍କ ପାଖରେ ପହଞ୍ଚିବେ, ଏବଂ ଆପଣଙ୍କର ସମସ୍ତ ମନ ଇଚ୍ଛା ଯାହା ଆପଣଙ୍କ ମନ ଭିତରେ ଲୁଚିକରି ଥିଲା ସେସବୁ ନିଶ୍ଚିତ ଭାବରେ ଆପଣାଛାଏ
সংগঠিত হব এবং তাঁকু এ দিগরু সে নিজে চাহিলে বি রোকি পারিবে নাহি। ইয়ে হচ্ছে স্বতন্ত্র কামাখ্যা দেবীঙ্কর এক গুপ্ত তন্ত্র প্রক্রিয়া যেটি কি আপন মানে বিনা মন্ত্রে একু করি পারিবে। তবে এই তন্ত্রক্রিয়ার দুরুপযোগ টিকে অসুবিধার সাধককু পকাই থাকে, তেণুকরি এই তন্ত্রক্রিয়ার দুরুপযোগ কৌশি দর্শক বন্ধু মানে নকরিয়াপাই এইটি মু অনুরোধ করুছি। আপন সেই জায়গা দেখিকি এ বশীকরণ ক্রিয়াটি করা দরকার, যে জায়গা কি আপনার চলনীয় হব অলগা স্থানরে আপনার মাতৃস্থানীয় ভগ্নীস্থানীয় এসব স্থানরে আপনার বশীকরণ ক্রিয়াটি নকরিবা ভালো, কারণ এভাবে কলে মা কামাক্ষী কুপিত হয়ে থাকে, সাধকর অনিষ্ট করে থাকে যে তাঁকর অনুসরণে থাকা এই গুপ্ত তন্ত্রক্রিয়ার দুরুপযোগ হচ্ছে বলে। তেণুকরি সাধক মানে কেবল নির্দিষ্ট নিয়ম মুতাবক মু যা কহিলি সেইভাবে চলনীয় স্থানরে আপনার এই গুপ্ত বশীকরণ ক্রিয়াটি কলে আপন মানে নিশ্চিত ভাবে উপকার পাইবে। তবে এই অত্যন্ত ক্ষুদ্র ভিডিও আপন বিনা মন্ত্রে বিনা যন্ত্রে কিভাবে সহজ বশীকরণ ক্রিয়াটি করে পারিবে। ভিডিওটি যদি আপনার পছন্দ আসব তো ভিডিও গোটে লাইক করবে এবং সাংগ মানক মহলে শেয়ার করবে, যেভাবে কি আউ কেহি এ ভিডিও সহায়তার উপকার পাইপারে এবং আপনার ঈশ্বরঙ্কর কল্যাণ প্রাপ্ত হব। তবে ভিডিওর পরিসর মধ্যরু মতে এইটি আজ বিদায় দিয়ন্তু, পুন দেখা হব পরবর্তী আউ এইভাবে এক শিক্ষণীয় ভিডিওরে। সে পর্যন্ত দর্শক বন্ধু আপন মানে সমস্তে মঙ্গলময়ঙ্ক কৃপার ভালো থাকতু, রহুচি।